ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଦୀପ୍ତ କୁମାର ଜେନା ଆପଣଙ୍କୁ ମୋର ପାୱାର ଅଫ୍ ସ୍କିଲ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜିର ଟପିକ୍ଟି ହେଉଛି ପିଡବ୍ଲ୍ୟୁଡି ଲାଇସେନ୍ସ ଆପଣମାନେ କିଭଳି ସହଜ ଉପାୟରେ ପାଇପାରିବେ ଏବଂ କେଉଁଭଳି ଡକୁମେଣ୍ଟସ୍ ଲାଗୁଛି ଏବଂ କେତେ ଟଙ୍କା ଭିତରେ ଖର୍ଚ୍ଚ ହେଉଛି, ସେଇ ତାରି ଉପରେ ଆଧାରିତ। ଦେଖନ୍ତୁ, ଆପଣ ଯଦି ନିଜ ଏରିଆରେ ରହି ଜଣେ ସଫଳ କଣ୍ଟ୍ରାକ୍ଟର ହେବା ପାଇଁ ଚାହାନ୍ତି ଏବଂ ଏହା ପାଇଁ ଆପଣଙ୍କୁ ପିଡବ୍ଲ୍ୟୁଡି ଲାଇସେନ୍ସ ନେବାକୁ ହେଲେ ଆପଣଙ୍କୁ ଅନଲାଇନ୍ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ଏହା ପାଇଁ କିଛି ଆବଶ୍ୟକ ଡକୁମେଣ୍ଟସ୍ ଲାଗିଥାଏ, ଯଥା ପାନ୍ କାର୍ଡ଼, ଆଧାର କାର୍ଡ଼, କରେଣ୍ଟ ଆକାଉଣ୍ଟ, ଜିଏସ୍ଟି ଏବଂ ପାସପୋର୍ଟ ସାଇଜ୍ ଫଟୋ। ଏବଂ ଯଦି ଆପଣ ଏଇ ଯେଉଁ ପିଡବ୍ଲ୍ୟୁଡି ଲାଇସେନ୍ସଟି ରହୁଛି, ଏହା ଚାରି ଭାଗରେ ବିଭକ୍ତ: ଏ କ୍ଲାସ୍, ବି କ୍ଲାସ୍, ସି କ୍ଲାସ୍ ଏବଂ ଡି କ୍ଲାସ୍। ଡି କ୍ଲାସ୍ ଲାଇସେନ୍ସଟି ଆପଣଙ୍କୁ କମ୍ ଖର୍ଚ୍ଚରେ ମିଳିଯାଇପାରେ ଏବଂ ବି କ୍ଲାସ୍ ଲାଇସେନ୍ସଟି ହେଉଛି, ଯଦି ଆପଣ ପ୍ରଥମ କରି ଏଇ ଲାଇନରେ ଯିବା ପାଇଁ ଚାହୁଁଛନ୍ତି, ତେଣୁ ଡି କ୍ଲାସ୍ ଲାଇସେନ୍ସଟି ହିଁ ନିଅନ୍ତୁ, କାରଣ ଡି କ୍ଲାସ୍ ଲାଇସେନ୍ସରେ 1 lakh to 25 lakh ରହୁଛି। ଆଉ ଆ ଦେହରେ ଆବଶ୍ୟକ ଡକୁମେଣ୍ଟସ୍ ହେଉଛି ଆପଣଙ୍କର ପାନ୍ କାର୍ଡ଼, ଆଧାର କାର୍ଡ଼, ଭୋଟ ପରିଚୟ ପତ୍ର, ପାସପୋର୍ଟ ସାଇଜ୍ ଫଟୋ ଏବଂ ଜିଏସ୍ଟି ନମ୍ବର ଆଉ କରେଣ୍ଟ ଆକାଉଣ୍ଟ। ବାକି ରହିଲା ଆପଣଙ୍କର C class. C class licence ଯଦି ଆପଣ ନେବାକୁ ଚାହୁଁଛନ୍ତି, ତେଣୁ ଏଥିପାଇଁ ଆପଣଙ୍କୁ ଜିଏସ୍ଟି ଏବଂ ହାସିୟତ ପ୍ରମାଣପତ୍ର ଦରକାର। ତା ସହିତ ଆପଣ ପାସପୋର୍ଟ ସାଇଜ୍ ଫଟୋ ଏବଂ ଆବଶ୍ୟକ ଅନୁଯାୟୀ ଖର୍ଚ୍ଚ। ଆଉ ଏହା 25 lakh to 1 crore ରହୁଛି। ଆଉ ବାକି ରହିଲା ବି କ୍ଲାସ୍। ଯଦି ଆପଣ ବି କ୍ଲାସ୍ ଲାଇସେନ୍ସ ନେବା ପାଇଁ ଚାହୁଁଛନ୍ତି, ସେଇ ସମାନ ଡକୁମେଣ୍ଟସ୍ ଆଉ ଜିଏସ୍ଟି ନମ୍ବର, କରେଣ୍ଟ ବିଲ୍, ତା ସହିତ ପାନ୍ କାର୍ଡ଼, ଭୋଟ ପରିଚୟ ପତ୍ର, ଆଧାର କାର୍ଡ଼, କରେଣ୍ଟ ଆକାଉଣ୍ଟ, ଏହା ସବୁ ଆବଶ୍ୟକ ଅଟେ। ଯଦି ଆପଣ ଏ କ୍ଲାସ୍ ନେବା ପାଇଁ ଚାହୁଁଛନ୍ତି, ତେଣୁ ଆପଣଙ୍କ ପାଇଁ ମଧ୍ୟ ହାସିୟତ ପ୍ରମାଣପତ୍ର ଦରକାର। ହାସିୟତ ପ୍ରମାଣପତ୍ର ହେଉଛି ଆପଣଙ୍କ ପାଖରେ ଉପଯୁକ୍ତ କେତେ ପରିମାଣରେ ଧନ ସମ୍ପତ୍ତି ବା ଗାଡ଼ି, ସୁନା, ଏସବୁ କେତେ ପରିମାଣ ଅଛି, ଏହା ଏକ ପ୍ରୁଫ୍ ଦେବା ପାଇଁ ପଡ଼ିବ ସରକାରଙ୍କ ପାଖରେ। ବାକି ରହିଲା, ଆପଣ ଯଦି ପିଡବ୍ଲ୍ୟୁଡି ଲାଇସେନ୍ସ ନେବା ପାଇଁ ଚାହୁଁଛନ୍ତି, ଏଇ ଲାଇସେନ୍ସଟି ଆପଣଙ୍କ ଏରିଆରେ, ଜିଲ୍ଲାର ଯେକୌଣସି ଅଞ୍ଚଳରେ ଥାଇପାରେ ପିଡବ୍ଲ୍ୟୁଡି ଅଫିସ୍। ସେ ଅଫିସକୁ ଗଲେ ଆପଣ ଏକ୍ଜିକ୍ୟୁଟିଭ୍ କ୍ୟାବିନ୍କୁ ଯିବାକୁ ପଡ଼ିବ ଏବଂ ଆବଶ୍ୟକ ମୁଁ କହୁଥିବା ଡକୁମେଣ୍ଟସ୍ ଏବଂ ଆଉ କିଛି ବି ଲାଗିପାରେ। ତେଣୁ ଆପଣ ନେଇ ସେଠି ଯାଇ ଆପଣଙ୍କର ଡକୁମେଣ୍ଟସ୍ ଦେଖେଇ ଅନଲାଇନ୍ ରେଜିଷ୍ଟ୍ରେସନ୍ କରିପାରିବେ ଏବଂ ଆବଶ୍ୟକ ଖର୍ଚ୍ଚ ଯାହା କିଛି ଲାଗିବ, ଆପଣ ଦେଇ ଆକୁ କରିପାରିବେ। ଏବଂ ଏଇ ଯେଉଁ ଲାଇସେନ୍ସଟି ନେବାକୁ ଚାହୁଁଛନ୍ତି, ତେଣୁ ମୋ ମତରେ ଆପଣ ଯଦି ପ୍ରଥମ କରି ଏଇ ଲାଇନରେ ଯିବା ପାଇଁ ଚାହୁଁଛନ୍ତି, ତେଣୁ ଡି କ୍ଲାସ୍ ଲାଇସେନ୍ସଟି ହିଁ ନିଅନ୍ତୁ। ଡି କ୍ଲାସ୍ ଲାଇସେନ୍ସଟି ବନେଇବାକୁ ହେଲେ ଆପଣଙ୍କୁ ଅଳ୍ପ କିଛି ସେ ପାନ୍ କାର୍ଡ଼, ଆଧାର କାର୍ଡ଼, ଭୋଟ ପରିଚୟ ପତ୍ର ଏବଂ ପାସପୋର୍ଟ ସାଇଜ୍ ଫଟୋ ଲାଗିବ। ଆଉ ଜିଏସ୍ଟି ଯଦି ବା ଲାଗେ, ଜିଏସ୍ଟି ଆପଣ 2000 3000 ଟଙ୍କା ଭିତରେ ବନେଇ ପାରିବେ ବା ଆପଣଙ୍କର ଯେଉଁ ଯିବା ଆସିବା ଖର୍ଚ୍ଚ ଯାହା ଲାଗିବ, ଆପଣ ସେଇ 2000 3000 ଭିତରେ ହେଇପାରେ। ଯଦି ଆପଣ ଅନଲାଇନ୍ ନିଜେ କରିପାରିବେ, କରିପାରିବେ, ନହେଲେ ଆପଣଙ୍କ ନିକଟସ୍ଥ ଜନସେବା କେନ୍ଦ୍ରରେ ଯଦି କେହି କରିଥିବେ, ଆପଣ ବି ଯାଇ କରିପାରିବେ। ତେଣୁ ଯଦି ଆପଣ ଜଣେ ସଫଳ କଣ୍ଟ୍ରାକ୍ଟର ହେବା ପାଇଁ ଚାହୁଁଛନ୍ତି କି ଗୋଟିଏ ପରେ ଗୋଟିଏ ଲାଇସେନ୍ସ ନେବା ପାଇଁ ଚାହୁଁଛନ୍ତି, ତେଣୁ ଏହା ପାଇଁ ମଧ୍ୟ ଆପଣଙ୍କୁ କ୍ୟାରେକ୍ଟର ସାର୍ଟିଫିକେଟ୍ ଦେଖାଇବାକୁ ପଡ଼ିବ। ଏବଂ ଏହା ସହିତ ଯଦି ଆପଣ ଜଣେ ସିଭିଲ୍ ଇଞ୍ଜିନିୟର ହୋଇଥିବେ, ତାହେଲେ ଆହୁରି ଭଲ, କାରଣ ଆପଣଙ୍କୁ କୌଣସି ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଦେବାକୁ ପଡ଼ିବ ନାହିଁ। ଯଦି ଆପଣଙ୍କ ପାଖରେ କୌଣସି ପ୍ରକାର ଶିକ୍ଷାଗତ ଯୋଗ୍ୟତାରୁ କମ୍ ଅଛି, ତେଣୁ ଆପଣ କୌଣସି କଣ୍ଟ୍ରାକ୍ଟରଙ୍କ ସହଯୋଗ ନେଇପାରିବେ ଏବଂ ତାଙ୍କ ପାଖରୁ ଆପଣଙ୍କର ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ବି ଆଣିପାରିବେ। ତେଣୁ ଯଦି ଆପଣ ଏ କ୍ଲାସ୍ ଲାଇସେନ୍ସ ନେବାକୁ ଚାହୁଁଛନ୍ତି, ତେଣୁ ଏହା ଟିକେ ସମୟ ଲାଗିପାରେ, କାରଣ ଏଥିରେ ହାସିୟତ ପ୍ରମାଣପତ୍ର ଦେଖାଇବାକୁ ପଡ଼ିବ, ତା ସହିତ ଆବଶ୍ୟକ ଡକୁମେଣ୍ଟସ୍। ଯଦି ଆପଣଙ୍କ ପାଖରେ ହାସିୟତ ପ୍ରମାଣପତ୍ର ନାହିଁ, ଆପଣ ବି ବନାଇ ପାରିବେ। ଆପଣଙ୍କର ନିକଟସ୍ଥ ଜିଲ୍ଲାପାଳ ଯିଏ ରହିଲେ, ତାଙ୍କ ପାଖରେ ବି ଗୋଟେ ହାସିୟତ ପ୍ରମାଣପତ୍ର ବନେଇବାର କାର୍ଯ୍ୟ ଯେଉଁମାନେ ରହୁଛନ୍ତି, ଅଫିସର ଅଛନ୍ତି, ଆପଣ ବି ଯାଇ ପରାମର୍ଶ କରି ନିଜେ ବନାଇ ପାରିବେ। ନମସ୍କାର।